ତ ସାଗର, ପ୍ରଥମ କୋଶ୍ଚିନ୍ଟା ହେଲା, ତମେ ଆମ ସହ କାମ କରିବାକୁ ଚାହୁଁଛ କ'ଣ ପାଇଁ? ଆଉ କ'ଣ ସାର୍, ଆପଣ ଏକା କାମ କରିବେ କି? I mean, company ଖୋଲିଛନ୍ତି ନା, ଘରୋଇ କିଚେନ୍ ତ ନୁହେଁ ନା। ଆରେ ସାଗର, ତମେ ବୁଝିପାରିଲନି। ମୋର କହିବା କଥାଟା ହେଲା, ତମେ ଆମ କମ୍ପାନୀ ସହ କାମ କରିବାକୁ ଚାହୁଁଛ କ'ଣ ପାଇଁ? ସାର୍, ମୋର ତ ନିଜର କମ୍ପାନୀ ନାହିଁ, କା କମ୍ପାନୀରେ କାମ କରିବି ନା। ସାଗର, ସମସ୍ତଙ୍କ ପାଖରେ ନିଜର କମ୍ପାନୀ ନାହିଁ ତ ସମସ୍ତେ ଆମ ପାଖରେ କାମ କରିବେନି ନା। ସାର୍, ଆପଣଙ୍କୁ କାହିଁ ଲାଗୁଛି ସମସ୍ତେ ଆପଣଙ୍କ କମ୍ପାନୀରେ କାମ କରିବାକୁ ଚାହୁଁଛନ୍ତି? କମ୍ପାନୀ ନୁହେଁ, ଭଗବାନ ହେଇଗଲେ ନା କି ସମସ୍ତେ ଚାହିଁବେ ଆପଣଙ୍କ ସହ କାମ କରିବାକୁ? ସାଗର, ଟିକେ ବୁଝିବାକୁ ଚେଷ୍ଟା କର। ସମସ୍ତେ ତ କମ୍ପାନୀରେ କାମ କରିବାକୁ ଚାହିଁବେନି ନା। ହଁ ସାର୍, ଯିଏ ଚାହୁଁଛନ୍ତି ତାଙ୍କ ସହ କାମ କରନ୍ତୁ ନା। ଆପଣଙ୍କ ପ୍ରୋବ୍ଲେମଟା କ'ଣ? ମୁଁ ଚାହୁଁଛି କରିବାକୁ, ଆପଣ ଚାହୁଁଛନ୍ତି କରେଇବାକୁ। କ'ଣ କାମ? ତାହେଲେ ତୃତୀୟ ବ୍ୟକ୍ତି କଥା କାହିଁ ଆଲୋଚନା କରିବା? ସାଗର, ତମେ ଜବ୍ କ'ଣ ପାଇଁ କରିବାକୁ ଚାହୁଁଛ? ପଇସା ପାଇଁ। ସାଗର, ୱାନ୍ ମିନିଟ୍ ପାଇଁ ପଇସା ସାଇଡକୁ ରଖିଦିଅ। ତମର ପଇସା ଦରକାର ନାହିଁ। ତାପରେ ବି ଏ ଜବ୍ ତମର କ'ଣ ପାଇଁ ଆବଶ୍ୟକ? ନାଇଁ, ଜବ୍ ଦରକାର। I mean sir, ଯଦି ପଇସା ହିଁ ଦରକାର ନାହିଁ ତ ଜବ୍ର କ'ଣ ଆବଶ୍ୟକତା ଅଛି? ବିନା ପଇସାରେ ମୁଁ ଘରେ କାମ କରିନଥାନ୍ତି ତ ଏ ଜବ୍ କାହିଁ ଖୋଜିଥାନ୍ତି ସାର୍? ହେ ଭଗବାନ, ଏ ମଣିଷକୁ ଏବେ କୋଉ ପ୍ରଶ୍ନ ପଚାରିବି? କାହିଁ ପଚାରୁଛନ୍ତି? ହାୟାର କରନ୍ତୁ। ଏମିତିରେ ବି ଏ କୋଶ୍ଚିନ୍ରେ କ'ଣ ଅଛି ସାର୍? ଛାଡ଼, ପଏଣ୍ଟକୁ ଆସନ୍ତୁ। ସ୍ୟାଲେରୀ କେତେ ଦେବେ? 20,000। 20,000? 20,000 ପାଇଁ ଏତେ ସାରା ପ୍ରଶ୍ନ? ଆପଣଙ୍କୁ ମୋତେ ରିଜେକ୍ଟ କରିବ, ମୁଁ ଆପଣଙ୍କ କମ୍ପାନୀ ରିଜେକ୍ଟ କରୁଛି। ଦରକାର ନାହିଁ 20,000। ଆରେ, 15,000 ତ ମୋତେ ମିଳୁଛି ୟାର। 15,000 ପାଇଁ ଏଭଳିଆ ଗଧ ଇଣ୍ଟରଭ୍ୟୁ ନେବାକୁ ପଡୁଛି? ଦରକାର ନାହିଁ ଏଚ୍ ଆର୍ ପୋଷ୍ଟ ମୋର।